ଆଦାନୀ ଗ୍ରୁପ୍ ସମର୍ଥନରେ ବାହାରିଛନ୍ତି ବିଶ୍ୱର ଅନ୍ୟତମ ବିଶିଷ୍ଟ ନିବେଶକ ମାର୍କ ମୋବିୟସ୍। ସେ କହିଛନ୍ତି ଆଦାନୀ ଗ୍ରୁପ୍ ବିରୁଦ୍ଧରେ ଆମେରିକା ନ୍ୟାୟିକ ବିଭାଗ ଆଣିଥିବା ଅଭିଯୋଗର ଯଥାର୍ଥତା ନାହିଁ। ଟ୍ରମ୍ପ ସମସ୍ତଙ୍କୁ ଠିକ୍ କରିଦେବେ ବୋଲି କହିଛନ୍ତି ମାର୍କ ମୋବିୟସ୍। ଆଦାନୀ ଗ୍ରୁପ୍ ବିରୁଦ୍ଧରେ ଆସିଥିବା ଅଭିଯୋଗକୁ ଏକ ଅଯଥା ଅର୍ଥବ୍ୟୟ ଛଡ଼ା ଆଉ କିଛି ନୁହେଁ ବୋଲି କହିଛନ୍ତି ମାର୍କ। ଟ୍ରମ୍ପ ଦାୟିତ୍ୱ ନେବା ପରେ ବିଦେଶୀ ବ୍ୟବସାୟ ସହିତ ସରକାରୀ କାର୍ଯ୍ୟାଳୟକୁ ଯୋଡ଼ିଥିବା ଏଭଳି ଡ୍ରାମା ବନ୍ଦ ହୋଇଯିବ ବୋଲି ସେ କହିଛନ୍ତି। ମୋବିୟସ୍ଙ୍କ ଏହି ଟିପ୍ପଣୀ ସେତେବେଳେ ଆସିଛି ଯେତେବେଳେ କି ଆମେରିକା ନ୍ୟାୟିକ ବିଭାଗର ସ୍ୱତନ୍ତ୍ରତା ଏବଂ ଆଦାନୀ ଗ୍ରୁପ୍ ବିରୁଦ୍ଧରେ ଏହାର ଅଭିଯୋଗକୁ ନେଇ ପ୍ରଶ୍ନ ଉଠିଛି। ଏମିତି ମଧ୍ୟ କୁହାଯାଉଛି ଆମେରିକାର ନ୍ୟାୟିକ ବିଭାଗକୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇନି ତ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।